ଯୋଗ ହେଉଛି ଜୀବନର ଅବିଚ୍ଛେଦ ଅଙ୍ଗ। ଯୋଗ ଆମ ମନ ଓ ଶରୀର ପ୍ରଫୁଲ୍ଲିତ କରିବା ସହ ନୂଆ ଉର୍ଜା ଦେଇଥାଏ। ଭାରତର ପ୍ରାଚୀନ ସଂସ୍କୃତିରୁ ଆସିଥିବା ଅମୂଲ୍ୟ ଉପାଦାନ ଯୋଗକୁ ଭାରତ ବିଶ୍ୱକୁ ଉପହାର ଭାବରେ ଦେଇଛି। ଆଜି ଲେଲା ସ୍କୁଲରେ ପାଳିତ ହୋଇଛି CISCE ରିଜିନାଲ ଯୋଗ ଅଲମ୍ପିଆଡ। ଶିକ୍ଷା ସହ ପିଲାମାନଙ୍କଠାରେ ଖେଳୁଆଡ଼ ମନୋବୃତ୍ତି ଜାଗ୍ରତ କରିବା ସହ ସେମାନଙ୍କୁ ଫିଟ୍ ରଖିବା ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛି ଲେଲା ସ୍କୁଲ। ଏହି ଯୋଗ ଅଲମ୍ପିଆଡ କାର୍ଯ୍ୟକ୍ରମରେ 12 ସ୍କୁଲ ଭାଗ ନେଇଥିବା ବେଳେ 99 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଓଡ଼ିଶା ମେ ହମାର 94 ICC ସ୍କୁଲ୍ସ ହେଁ ଔର ଯୋଗ ତ କମ୍ ସେ କମ୍ ହର ଏକ ସ୍କୁଲ୍ ମେ ହେ ଫିର ବି ଇସ୍ ବାର ଜ୍ୟାଦା ସ୍କୁଲ ଭାଗ ନେଇ ଲେ ସକେ କାରଣ ଛୁଟି ହୋ ଗଈ ଔର ଧୂପ ଇସକେ କାରଣ ସବ ଫିର ବି 89 ବଚ୍ଚେ ପାର୍ଟିସିପେଟ କର ରହେ ହେଁ। ଏ ଏକ ଦିନ କା ପ୍ରୋଗ୍ରାମ ହେ ଔର ହମ ଲୋଗୋଁ କୋ ମୌକା ମିଲା ଲୋୟୋଲା ସ୍କୁଲ କୋ ହୋଷ୍ଟ କରନେ କା। ଏଟା ଏକ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି ସେ ହେଲ୍ଥ ପାଇଁ ସେଥିପାଇଁ ସେ NCERT ଇନିସିଏଟ୍ ନେଉଛନ୍ତି ଆମେ ହେଲେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛୁ। ବହୁତ ଭଲ ଲାଗେ ବିକଜ୍ ମୋତେ ୟୋଗାଟା ମାନେ ମୋର ହ୍ୟାବିଟ୍ କରିବାର ସକାଳୁ ତ ମୋତେ ବହୁତ ଭଲ ଲାଗେ କଲା ପରେ ସ୍ଟ୍ରେସ୍ ଫ୍ରି ଲାଗେ। ଏହି ଯୋଗ ଅଲମ୍ପିଆଡ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ CISCEର ରିଜିଓନାଲ କୋଡିନେଟର ସିଷ୍ଟର ସିଲି। ଏହା ସହ ଭୁବନେଶ୍ୱରର ରୁଚିକା ସ୍କୁଲ, ସମ୍ବଲପୁରର ସେଣ୍ଟ ଜୋସେଫ ସ୍କୁଲ, ରାଉରକେଲାର କାର୍ମେଲ ସ୍କୁଲ, ବ୍ରହ୍ମପୁରର ସେଣ୍ଟ ଭିସେଣ୍ଟ କନଭେଣ୍ଟ ସ୍କୁଲ, ପାରାଦୀପର ବିଥାନ କନଭେଣ୍ଟ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ତାଡ଼ାସନ, ଧନୁରାସନ, ଚକ୍ରାସନ, ତ୍ରିକୋଣାସନ, ଗରୁଡ଼ାସନ, ମକରାସନ, ଅନୁଲମ ବିଲମ ପ୍ରତିଯୋଗିତା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।